हाय नमस्कार आज हेउची पवित्र 75 तम गणतंत्र दिवस आज गणतंत्र दिवस रे नयागढ़ जिला चंपतिपुर जिपी समस्त ड्राइवर मान तरफ ओडिशावासी भारतवासी को हार्दिक शुभकामना तो आज यही पवित्र दिन में प्रति वर्ष भली आम ग्राम चंपतिपुर छोट बड़ पिलार प्यारेड प्रोग्राम गाँ बुलार प्रोग्राम अनुषित हो बर्तमान आज आम चंपतिपुर ग्राम ड्राइवर भाई मैंने सब अच्छा आज समस्त पिला बिस्कुट बंटन कर दिन टी मन रखापी प्रोग्राम प्रत वर्ष अनुषित हो आज प्रथम थर पर चंपतिपुर ग्रामवासी चंपतिपुर ड्राइवर भाई मैंने सब अच्छा आज प्रोग्राम छोट छोट पा उत्साहित करने आज दिन टी पालन करने एकाठित होती आज बर्तमान किसी समय पर सब पाने ग्राम बोलार प्रोग्राम आरंभ करेंगे आसवे तेणु सब ड्राइवर भाई मैंने आज अपेक्षा करूँ से बिस्कुट बंटन करम चंपतिपुर ग्रामर आम ड्राइवर महासंघर सभापति आमर सुकांत भाई अच्छा विषय आज किसी कह आपको जय जगन्नाथ जय जगन्नाथ चंपतिपुर जीपी प्रत्येक साथी भाई नमस्कार भाई मैंने आज आम पंचायत तरफ आम छोट छोट पा जो बिस्कुट बंटन करोट पा स्कूल पा बिस्कुट बंटन कर जीपी तरफ बर्तमान किसी समय पर पाने आसवे आम प्रोग्राम ଭାଇ ମାନେ ଏଠି ଆମର ବିସ୍କୁଟ ଆଜି ପିଲାଙ୍କୁ ସବୁ ବଣ୍ଟନ ହେବ ବର୍ତ୍ତମାନ ପିଲା ସବୁ ଆସିଲେଣି ଆଉ ଆମ ମହାସଂଘ ତରଫରୁ ବିସ୍କୁଟ ବଣ୍ଟନ ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପତିପୁର ଜିପିର ଭାଇମାନେ ରେଡ଼ି ହୋଇଗଲେଣି ବିସ୍କୁଟ ବଣ୍ଟନ କରାଯିବ ପିଲାମାନଙ୍କୁ ଛୋଟରୁ ବଡ଼ ପିଲାମାନଙ୍କୁ ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ବର୍ତ୍ତମାନ ଆସିବେ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ମନକୁ ଖୁସି କରିବା ପାଇଁ ଆଜିର ଏଇ ଦିନଟିକୁ ପାଳନ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିପି ତରଫରୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ଗାଁର ଛୋଟ ବଡ଼ ପିଲାମାନେ ଚମ୍ପତିପୁର ଗ୍ରାମର ପିଲାମାନେ ପ୍ରଥମରୁ ଆରମ୍ଭ କରି ଦଶମ କ୍ଲାସ୍ର ପିଲାମାନେ ବର୍ତ୍ତମାନ ଅଲରେଡ଼ି ଆସିଯାଇଛନ୍ତି ଆଜିର ଦିନଟି ପାଳନ କରୁଛନ୍ତି ବର୍ତ୍ତମାନ ପିଲାମାନେ ସବୁ ଆସିଯାଇଛନ୍ତି ପ୍ରଥମ କ୍ଲାସ୍ରୁ ଆରମ୍ଭ କରି ଦଶମ କ୍ଲାସ୍ର ପିଲା ଏହି ପ୍ରୋଗ୍ରାମ୍ରେ ଆଜି ସାମିଲ ହୋଇଛନ୍ତି ଏକତ୍ରିତ ହୋଇ ଆଜିର ଦିନଟିକୁ ପାଳନ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପତିପୁର ଜିପି ତରଫରୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ପ୍ରାୟ 700 ପିଲା ଏକାଠି ହୋଇ ଏକତ୍ରିତ ହୋଇ ଆଜିର ଦିନଟିକୁ ପାଳନ କରୁଛନ୍ତି ବର୍ତ୍ତମାନ ଅଲରେଡ଼ି ସବୁ ପିଲା ଆସିଯାଇଛନ୍ତି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି Thank you.
ପିଲାଙ୍କର କାର୍ଯ୍ୟକ୍ରମ ସରିଯାଇଛି, ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ସରିଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଜିପି ତରଫରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଦିନଟିକୁ ମନେ ରଖିବା ପାଇଁ ଆଜିର ପ୍ରୋଗ୍ରାମଟିକୁ ପାଳନ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘରୁ ତରଫରୁ ଜିପି ଚମ୍ପତିପୁର ଜିପି ତରଫରୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ସରିଯାଇଛି। ମହାସଂଘ ନୟାଗଡ଼ ବ୍ଲକ ଚମ୍ପତିପୁର ଜିପିର ଆମର ସଭାପତି ଭାଇ ସୁକାନ୍ତ ଭାଇ ଆଜିର ଏଇ ପବିତ୍ର ଦିନ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ଓଡ଼ିଶାବାସୀକୁ, ଭାରତବାସୀ। ଜୟ ଜଗନ୍ନାଥ ଭାଇ, ଆମେ ତ ସବୁ ପିଲାମାନଙ୍କୁ ଏଠି ବିସ୍କୁଟ ବଣ୍ଟନ କରିଥିଲୁ ଆଜି ଜାନୁଆରୀ 26 ଅବସରରେ। ଆମ ସଂଘ ତରଫରୁ, ପଞ୍ଚାୟତ ତରଫରୁ ଆମେ ସବୁ ଭାଇମାନେ ମିଶି ଜୟ ଜଗନ୍ନାଥ।